ତିର୍ତ୍ତଲ ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର କଟକ ପାରାଦୀପ ରାଜପଥ ତେତୁଳିପଦା ସାରଳା ରୋଡ୍ ଦୋଷଡ଼ିକ ଛକଠାରେ ସୋମବାର ଦିନ ପୂର୍ବାହ୍ନରେ ଆଦିକବି ସୁଦ୍ରମୁନି ସାରଳା ଦାସଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିର ଉନ୍କୋଚନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ସାରଳା ଦାସ ସ୍ମୃତି ସଂସଦ ଓଡ଼ିଶା ଓ ସାରଳା ଦାସ ପ୍ରତିମୂର୍ତ୍ତି ନିର୍ମାଣ କମିଟି ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ସାରଳା ଦାସ ପ୍ରତିମୂର୍ତ୍ତି ଲୋକାର୍ପଣ ଉତ୍ସବରେ ପ୍ରତିମୂର୍ତ୍ତି ନିର୍ମାଣ କମିଟିର ସଭାପତି ସୁରେଶ ଚନ୍ଦ୍ର ମହାନ୍ତି ସଭାପତିତ୍ୱ କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ସାତକୋଡ଼ି ହୋତା ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ଅଧ୍ୟକ୍ଷ ନିରଞ୍ଜନ ରଥ କହିଲେ ଯେ ସାରଳା ଦାସଙ୍କ ପାଇଁ ଓଡ଼ିଆ ଜାତି ଓ ଓଡ଼ିଆ ଭାଷା ଆଜି ସମଗ୍ର ବିଶ୍ୱରେ ତା'ର ସ୍ୱତନ୍ତ୍ର ଗାରିବାମୟ ପରିଚୟ ସୃଷ୍ଟି କରିପାରିଛି ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ

ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ସାରଳା ସର୍ଜନା ଦୁଇହଜାର ବାଇଶ ଓ ସାରଳା ପାଞ୍ଜି ଦୁଇହଜାର ତେଇଶକୁ ଅତିଥିମାନଙ୍କ ଦ୍ୱାରା ଉନ୍କୋଚନ କରାଯାଇଥିଲା ତେବେ ଏହି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଝଙ୍କଡ଼ ସାହିତ୍ୟ ସଂସଦର ସଭାପତି ଶିକ୍ଷାବିତ୍ ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ପଠୋତ୍ସବରେ କବି ଦିଗମ୍ବର ରାଉତ ଓ ପ୍ରତିଭା ମିଶ୍ର ସଂଯୋଜନା କରିଥିଲେ ଏଥିରେ ବହୁ ସଂଖ୍ୟକ कवि कवयत्री स्वरचित कविता पाठ गरि अवसर मृति शिल्पी दिलीप कुमार स्वईको समेत विभिन्न क्षेत्र क्षेत्रमा दक्षता पारदर्शिता निमे झंकड साहित्य संसद प्रतिष्ठाता संपादक गोलक विहारी परै डक्टर विमल प्रसाद दास विरजा प्रसाद परिजा डक्टर विष्णुप्रिया दास चित्तरञ्जन परिजा परमान्द्र विकास चन्द्र परिजा सूर्यनारायण परिजा सरपंच सरोजनी परिजा आशीष महापात्र सुब्रत कुमार दास झुलाराम दास चौधरी राधामोहन परिचा सविता नायक आशीष आशिष राजेश कुमार साहाणी प्रमुखको उत्तरीय मनपत्र पुष्पगच्छ प्रदान सम्बर्द्धित पण्डित बासवनंद निमन्त्रित अतिथि मञ्चको स्वागत बेले गरिन्जिनयर सुभाष चंद्र साहू धन्यवाद अर्पण गरि समस्त कार्यक्रमको स्थानीय अधिवासी परिचालना देखा रिपोर्ट भानुशङ्कर राउतरायको रिपोर्टी